आखि की तारी ଭଉଣୀ ନୁହେଁ ନା ତମକୁ ଗୋଟେ କଣ ପରାଜି କରି ଆଣିଦେବା ଏଇଠିକି ଆସ ଏଇଠିକି ଦରକାର ପଇନା ତୋ ପାଇଁ ମୁଁ ପିଚୁ ଗାତ ଖୋଲିଦେବି କଣ କରୁଛୁ କହ ନନଲ ତମେ ତ ହାଟକୁ ଯାଉଛ ହେଲେ ମୋ ପାଇଁ ଗୋଟେ ମୋଟା ଗୋଟେ ବଡ ଗାଜର ଆଣିବ ତା ଫିଗର କହୁଛି ମୋଟା ଗାତ କଣ ଖରାପ କହୁନି କେ ସେଟା ମୁଁ କହିଥାନ୍ତି ତୁ କଣ ସିଏ କହିଥାନ୍ତା ମୁଁ କହିଲି ନା କଦଳୀ ଆଣିବୁ କଦଳୀ ଦକ୍ଷିଣ ସାଗର କଦଳୀ ଭୈରା କଦଳୀ ଦରକାର ମାଟ ପଡେ ମୋ ଶାଢୀ ଫିଗରକୁ ଧନ୍ୟବାଦ ଆଉ ମୂଳା ଫୁଳା ଯଦି ନ ମିଳେ ମୁଁ କଣ ଆଣିବି ଜାଣିଛୁ ସେଇ ଯୋଉ କଦଳୀ ଗଛକୁ ହାଣିଦେଲେ ତା ଭିତରେ କଣ ଭାଗ କରି ସେଇ ମଞ୍ଜା ମୁଟା ଗିନି ଦାସ ଗୋଟେ ଆଣିଲା ପରେ ମାଲ ଗଲେ ଆମ ଭଉଣୀ ତ ଅଛି ଆମେ ଦି ଜଣ ଏ ତ ପଲ୍ଲ କବରେ ଖାଲି ଭାନୁମତୀ ଦାସ ଦାସୀ କୋଉଠି ମିଳିଗଲ ଦାସ ଦାସୀ ମଇତାପୁର ହାଟ ଆଡେ ଯିବ ହାତୀ ଖାଲି ଘୁଷୁରୀ ମାଂସ ମିଳିବ ଅଡା ହାତର ଖାଲି ପରିବା ମିଳିବ କାଶୀପୁର ହାଟକୁ ହାଟ ସେଇଠି ଦାସ ମିଳିବ ଦାସ ହଉ ବା ଦାସୀ ହଉ ଜାହାନ ତର ତଳିବ ମୁଁ ଏଥର ଆସୁଛି ମୋ ମାଇ ବୋଲ ମୁଁ ଏଥର ଆସୁଛି ମୁଁ ଯାଉଛି ଉମା ସମିତି ଦୋକାନ ପାନ ମିଳୁଛି ସେଇଠି ଖାଉଛି ଯା ଉମା ଘରଟାକୁ ମାଗିବୁ ସେଇଠି ଏ ଶୁକୁଟା କଣ କହିବା ଦେଖ ତ ମାଇ ପତ୍ର ନେଉଛି ମାରିଦେବ ହାଣିଦେବ ସଳା ରାତିକୁ ମଜିବୁ ଘୁଷ ଡାକିବୁ